ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଏବେ କେନ୍ଦ୍ରଶାସିତ ପ୍ରଦେଶର ପର୍ଯ୍ୟଟନରେ ନୂଆ ଡେଣା ଲାଗିଛି। All India Tour and Travel Operator Association ଅନୁସାରେ ଗତ 3 ଦିନରେ ତାଙ୍କ ନିକଟକୁ ଲକ୍ଷାଧିକ ବୁକିଂ ଆସିସାରିଛି। ତା ଯାଏ କେବେ ହୋଇନଥିଲା। ଅନୁମାନ ଅନୁସାରେ ଆଗାମୀ 3 ମାସ ପାଇଁ ଗତ 3 ଦିନ ଭିତରେ ହିଁ ଅନେକ ଲୋକ ଲାକ୍ଷାଦ୍ୱୀପ ଯିବା ପାଇଁ ବୁକିଂ କରିସାରିଛନ୍ତି। ଲକ୍ଷାଦ୍ୱୀପର ପର୍ଯ୍ୟଟନ ବିଭାଗ ନିଜ ରାଜ୍ୟକୁ ଆସୁଥିବା ବେଳେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାରେ ଲାଗି ପଡ଼ିଛି। ତେବେ ଲାକ୍ଷାଦ୍ୱୀପ ଏବେ ବି ଆକାଶ ମାର୍ଗରୁ କେବଳ କେରଳ ସହ ହିଁ ଯୋଡ଼ି ହୋଇଛି। ଏହି କାରଣରୁ ଏଠାରେ ପର୍ଯ୍ୟଟକଙ୍କ ଉପସ୍ଥିତି ସେତେ ଅଧିକ ହୋଇପାରିନଥିଲା। ଏଆଇଟିଓ ଦାବି କରିଛି ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଏବେ ଦେଶର ପ୍ରମୁଖ ରାଜ୍ୟରୁ ଲାକ୍ଷାଦ୍ୱୀପକୁ ସିଧା ଉଡ଼ାଣ ଭରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ସୋସିଆଲ ମିଡ଼ିଆରେ ସବୁଠୁ ଅଧିକ ଚର୍ଚ୍ଚିତ ନାଁରେ ଲାକ୍ଷାଦ୍ୱୀପ ରହିଛି। All India Tour and Travel Operator Association ସଚିବ ଅଜୟ ଉଲ୍ଲା କହିଛନ୍ତି ଯେ ମୋଦିଙ୍କ ଗସ୍ତ ପରେ ଗତ 3 ଦିନ ମଧ୍ୟରେ ତାଙ୍କ ନିକଟରୁ ଲକ୍ଷାଧିକ ସବୁଠୁ ବୁକିଂ ହୋଇସାରିଛି। ଦେଶର ବିଭିନ୍ନ ସ୍ଥାନରେ ଟୁର୍ ଅପରେଟର ମଧ୍ୟ ଫୋନ୍ କରି ଇନକ୍ୱାରି କରୁଛନ୍ତି। ଲାକ୍ଷାଦ୍ୱୀପର ପର୍ଯ୍ୟଟନ ଏବଂ ସ୍ପୋର୍ଟସ ବିଭାଗ ଡାଟା ଅନୁସାରେ ଗତ ବର୍ଷ ଲକ୍ଷାଦ୍ୱୀପକୁ 25,000 ପର୍ଯ୍ୟଟନ ଆସିଥିଲେ। ଉଲ୍ଲେଖଯୋଗ୍ୟ ଯେ ଲାକ୍ଷାଦ୍ୱୀପରେ ବିନା ପରମିଟ୍ରେ ଲୋକଙ୍କ ପ୍ରବେଶ ପ୍ରତିବନ୍ଧିତ ଅଟେ। All India Tour and Travel Operator Association ଅନୁସାରେ ଏଠାକୁ ଯିବା ପାଇଁ ସ୍ୱତନ୍ତ୍ର ପରମିଟ୍ ଦରକାର ପଡ଼ିଥାଏ। ପରମିଟ୍ ପାଇବା ପ୍ରକ୍ରିୟାରେ ପୋଲିସ ଭେରିଫିକେସନ୍ ଆରମ୍ଭ କରି କ୍ଲିୟରାନ୍ସ ସାର୍ଟିଫିକେଟ୍ ନେବାକୁ ପଡ଼ିଥାଏ। ଏହି କାରଣରୁ ସାଧାରଣ ପର୍ଯ୍ୟଟକ ଲକ୍ଷାଦ୍ୱୀପ ଯିବାକୁ ଅମଙ୍ଗ ହେଉଥିଲେ। କିନ୍ତୁ Tour and Travel Operator Association ଅନୁସାରେ ଯେପରି ଭାବେ ଚାହିଦା ବଢ଼ୁଛି, ପିଏମ୍ ମୋଦିଙ୍କର ଗସ୍ତ ପରେ ଲକ୍ଷାଦ୍ୱୀପର ଚିତ୍ର ବଦଳି ଯାଇଛି। ଆଶା କରାଯାଉଛି, ଆଗାମୀ ଦିନରେ ଲକ୍ଷାଧିକ ପର୍ଯ୍ୟଟକଙ୍କର ଭିଡ଼ ଜମିବ। ଏହିପରି ନ୍ୟୁଜ୍ ଗୁଡ଼ିକୁ ଦେଖିବା ପାଇଁ ମୋ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।